ଭଲ୍ତୁରେ ଗାଡ଼ି ଦେବ ତୋତେ। ଭଲ ଦିଶ ଭାଇ ରଖିଦେବ ହେଲା, ଗୋଟେ ବଡ଼ ଶାଳ ପତ୍ର ଭଲ ଦିଶ। ଏପଟେ ହେଉଛି ବାହାର ବେରିଙ୍ଗ, ଭିତରେ ହେଉଛି ଭିତର ବେରିଙ୍ଗଟା। ଏଇ ପଏଣ୍ଟଟା ଘାଟି ହେଇଛି, ଘାଟରେ କି ସଦାବେଳେ ବେରିଙ୍ଗଟା ଭାଙ୍ଗିବନି, ଟିକେ ଟାଲ୍ ଖେଳିବ ଟିକେ ଆଉ। ଚେକ୍ କ'ଣ କରିବାକୁ ପଡ଼ିବ, ଚାଲିଲେ ଦୁଇ ଗଲେ କାଷ୍ଟ ଆଇଡ଼ି ଓଲି ହେଇକି ତା ଦେହରେ ପଲିସି ହେବ, ସେ ମାରିବ ଭିତରେ ମାଟ ହାଣ୍ଡି ଢେଙ୍କାନାଳ ସମ୍ପର୍କ ପଡ଼ିକି ଯାଇକି ବାରମ୍ବ ଛଟରେ ବି ଦେଖ।